ଆରେ ମୁଁ ଏତେ ଶୀଘ୍ର ମରିବି। ମୋର ଆର ବର୍ଷର ପେମେଣ୍ଟ 2,000 ଟଙ୍କା କ୍ଲିୟର କର। ଆଜ୍ଞା ରାମଚନ୍ଦ୍ର ପୁଣି ସର ବାହାର କଲା ମୋ ବଡ ଭାଇ ରେ ପାପିଷ୍ଟ ଏଇ ନେ ବ୍ରହ୍ମା ଦେଇଥିବା ବାଣ। ଓମ୍ ବ୍ରହ୍ମଦେବାୟ ନମଃ। ଆଜ୍ଞା ରାବଣ ଗଞ୍ଜେଇ ଉପରେ ବିୟର ମାରି ଦେଇଛି। କଣ ଗାଉଛି? ଏମଣି ବିହାରୀ ପାଣି ଏମଣି ବିହାରୀ ପାଣି କାଇ ମନ୍ତର କଲା। ଆରେ ପିଲା ହଡ଼ା ଫେଣ୍ଡିଆ ଦେତେ ଶବ୍ଦ ଗାଇଲେ ପିଲା ହଡ଼ା ଫେଣ୍ଡିଆ ଦେତେ ଶବ୍ଦ ଗାଇଲେ କଲା। ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା। ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା। ତା ସଙ୍ଗେ ହୁଇ ହୁଇ ଚୋଡ଼ା। ବାପା କହିଲେ ମର ମର ପିଚାକୁ ମାରିଦେଲେ ଝାଡା ମର ମୋ 2,000 ଟଙ୍କା କ୍ଲିୟର କର ତାପରେ ମୁଁ ମରିବି। ତ ବାପା ସବୁଠୁ ବାଧ୍ୟ ହେଇଛି 2,000 ଟଙ୍କା ଘୁଡେଇକି ଗୋଟା ସରାରେ ଗୁନ୍ଥିକି ଦେଇଦେଲେ। କହିଲେ ଧ। ଆଜ୍ଞା ରାମଚନ୍ଦ୍ର କହିଲେ ଲାଞ୍ଚୁଆ ରାବଣ ଏଇ ନେ ତୋର ବାକି ଥିବା ପେମେଣ୍ଟ ର ବା। ଓମ୍ ଟଙ୍କା ଦେବାୟ ନମଃ। ଆବେ ମୋର ମୁଁ କଣ ଏତେ ବୋକା? ଏଇ ନିକଟରେ ନରେନ୍ଦ୍ର ମୋଦି ଟଙ୍କା ଚେଞ୍ଜ କରୁଛନ୍ତି କାଳେ ଡୁପ୍ଲିକେଟ ହେଇଥିବ। ମୁଁ ଦେଖିବି ଉସକେ ବାଦ ମର। ତ ରାବଣ ଦେଖିଲା ଅଶ୍ଳୀ ଲୋକ ତାପରେ ମଲା। ତେଣୁ ଏ କଥା କହିବାର ଅର୍ଥ ଆଜିକାଲି ଗୋଟେ ଛୋଟ କାମଠୁ ବଡ କାମ ଯାଏ ଲାଞ୍ଚ ନଦେଲେ ହଉନି। ତେଣୁ ବନ୍ଧୁମାନେ ଆପଣଙ୍କ ଅଞ୍ଚଳରୁ ଏ ରାବଣ ରୂପକ ଲାଞ୍ଚୁଆ ରାକ୍ଷାସର ବିନାଶ କରନ୍ତୁ, ତାହେଲେ ଅଞ୍ଚଳର ବିକାଶ ହବ। ତେଣୁ ଆପଣ ମାନେ ହଁ କିଏ ମୋ ଭଉଣୀ ସେଇଟା ଇଏ ବା କହିଲେ ତ ଗୋଟେ ବଢିଆ କଥା କହିଲେ। ତ ଥରେ କଟକରେ ଗୀତ ରେକର୍ଡିଂ ହଉଥାଏ ଡାମେରା ରାବି ଦେଲା लो କାଉ କୋଉ କାକା। ଏଇଟା ତ ଗୀତଟି କଣ? ये डामेरा राबी देला लो ये काऊ को हे काका ये आलो साबी मोनाली पानो बीबी सते मुबे देबी ये आलो साबी मोनाली पानो बीबी सते मुबे देबी तुलसी लुको हेले मुको खाबी डामेरा राबी देला लो काऊ को हे काका। तो गीतटी जेतेबेले रेकर्डिंग ହେଲା ପ୍ରଥମ ପେପରରେ ବାହାରିଲା କିଏ କିଏ ଗାଇପାରିବ। ଆମ ରାମଚନ୍ଦ୍ରପୁର ଗୋଟେ କୁନି ଝିଅଟି ଯେ ଖୁଦୁରୁକୁଣୀ ଓଷା କରିଛି ସେ କହିଲା ଆଚ୍ଛା କିଏ ଗାଇଲୁ? ଆଜ୍ଞା ସେ କେମିତି ଗାଉଛି? ଖୁଦୁରୁକୁଣୀ ଓଷା ଛାଡିଛି ସେ କେମିତି ଗାଉଛି? डामेरा राबी देला लो बौला डामेरा राबी देला के कोई रो को सब बौला डामेरा राबी देला इतसे सीमत खुदरुकुणी ओषा शेष। ସାତପାଳି ଓଷାରେ ଛାଡିଦବୁ ଆଜ୍ଞା। ତାପରକୁ କିଏ ଆଇଛି ନା ଆମ ଯାତ୍ରା ଜଗତର ସିନେମା ଜଗତର ଭିଲିଆନ ରାଇମନ ଭାଇ, ମୋର ବଡ ଭାଇ ମୋ କଲେଜର। ତେଣୁ ତାଙ୍କ ପାଇଁ ମୋର ଅନେକ ପ୍ରଣାମ। ସେ କେମିତି ଗୀତଟି ଗାଉଛି? ଆଚ୍ଛା ରାଇ ଭାଇ ଆପଣ ଏ ଗୀତଟି ଗାଇପାରିବେ ନା? ହଁ ସେ କେମିତି ଗାଉଛି ଟିକେ ଭିଲିଆନ ଗାଉଛି। ପାଲା ଗାଇ କହୁଛି ପାଲା କରେ। ଆଚ୍ଛା ତମେ ପାଲା କର, ତମେ ଆଲବମ ଗାଇପାରିବ ନା? ହଁ
ସେ କେମିତି ଗାଉଛନ୍ତି? ଇଏ ଡାମେରା ରବି ଦେଲା କାଉ କଏ କା କା, ଇଏ କୋଇଲିର କୁହୁ କୁହୁ ସ୍ୱର ଅଧିକି ମଧୁର ହାଏ ହାଏ ରେ ତାନା ଦିନା ତାନା ଦିନା ତାନା ଦିନା ତାନା ଦିନା ବୁଲିଲା ତାନା ଦିନା ତାନା ଦିନା ତ କନ୍ତଳ ବହୁତ କନ୍ତଳ ବୁଲିଲା ଏକ ମାଙ୍କଡ଼ ସେ ମାଙ୍କଡ଼ ତମେ ଗୋଟେ କାମ କର, ମୋ ପୁଅ ଷୋଳ ପୂଜାକୁ ଆସିବ। ଇଏ ତମେ କହି ପାଲା ଗଲଣି, ତମେ ଯାଅ। ଆଜ୍ଞା ସିଏ ପଳେଇ ଗଲେ, ତାପରକୁ ଆଜ୍ଞା କିଏ ଆସୁଛନ୍ତି ନା ଜଣେ ମାଇଚି ଆସି ପହଞ୍ଚି। ତ ଆଚ୍ଛା ଭଉଣୀ ତମେ ଗାଇପାରିବ? ଜଗତି କାଇଁ ଅରୁଣୁ ତ କୋଉ ବୋଉର ଝୁଅ ଭଉଣୀ ଇଏ ସରି ଭାଇ ତ କୋଉ ମଉସାର ପୁଅ ଭାଇ ଭାଇ ନା ଲସି ଗାଇ। ତାହେଲେ ତମେ କିଏ? ଏମା ଦିନରେ ବସନ୍ତ ଆମେ ଏମା ରାତିରେ ବାସନ୍ତୀ, ଏମା ଦିନରେ ମଳୟ ଆମେ ଏମା ରାତିରେ ଆଳତୀ, ଦିନରେ ଡାକନ୍ତି ସନ୍ଧ୍ୟା ବୋଲି ରାତିରେ ଡାକନ୍ତି ସନ୍ଧ୍ୟା ମାଗୋ। ହାୟ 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 ଆମେ ଏକୁଳ ରହିଲୁ ନା ସେକୁଳ ରହିଲୁ, ଏକୁଳ ରହିଲୁ ନା ସେକୁଳ ରହିଲୁ, ଆଇରେ ବିଧାତା ତୁ ଆଇରେ ବିଧାତା ତୁ ଜଗନ୍ନିକା ଗୋଟେ ଆଖି ମାରି। ତ ଆଜ୍ଞା ଏଇ ଯୋଉ ଗୀତ ଯିଏ ଶେଷରେ ଗାଇବା କଥା ଆମର ଗୋବିନ୍ଦ ଭାଇ, ସେ ତାଙ୍କର ଗାଇବେ। ଯେତେବେଳେ ଏ ଚାରିକଣିଆ କ୍ୟାସେଟ ଥିଲା, ଏ ଗୀତ ବାଜୁଥିଲେ ରହିଗଲେ କେମିତି ଶୁଭେ? ଏଟା ମେରା ରବି ଦେଲା ଲୋ କାଉ କହେ କାକା, ଏ ଆଲୋ ସାଧୁ ମୋର ନାରୀ ପାହୁ। ଆଜ୍ଞା ଗଁ ଗଁ ହଉଥିବ, ଇଚ୍ଛା ହବ ଟେପ ରେକର୍ଡକୁ ନେଇକି ସିଧା ଗରମ ପାଣିରେ ପକେଇଦବା। କିଛି ଟୋକାଳିଆ ଅଛନ୍ତି ତାକୁ ଗୋଟେ ବାଡେଇ ଦେଇକି ଝାଡି ଦେଇକି ତାହେଲେ ବଜେଇବେ, ଗୀତଟି ସ୍ପିଡ ହେଇଗଲେ କେମିତି ଶୁଏ? ଇଏଟା ମେରା ରବି ଦେଲା ଲୋ କାଉ କହେ କାକା, ଇଚ୍ଛା ହବ ମାନେ ଆପଣଙ୍କୁ ଲାଗୁଥିବ 1300 ଚେମେଣିଆ ପୋଷି ଗାଉଛନ୍ତି। ଆଜ୍ଞା ଯେତେବେଳେ ସିଡି କ୍ୟାସେଟ ତାଙ୍କ ବଡ ଭଉଣୀ ସିଡି ବାହାରିଗଲା ଚକୁଳି ପିଠା ଭଳିଆ, ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ? ଇଏଟା ମେରା ରବି ଦେଲା ଲୋ କାଉ କହେ କାକା, ଏ ଆଲୋ ସାକ୍ ମୋନାଲି ବିବି ଏ 300 ବୁଢୀ ଲୋକ ଚମା ଦଉଛନ୍ତି। ତ ଆଜ୍ଞା ଧୀରେ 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 ସଙ୍ଗୀତର ପରିବର୍ତ୍ତନ ହେଇଗଲା। କେମିତି ହେଲା ନା ଆଜିକାଲି ଟୋକାଳିଆ ସେ ଗୀତରେ ଟିକେ ଡିଜେ ପଞ୍ଚ କରିଦେଲେ, ତ କେମିତି ଶୁଭିଲା? ଇଏଟା ମେରା ରବି ଦେଲା ଲୋ କାଉ କହେ କାକା, ଡିଜେ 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 ଆଚ୍ଛା ଯୋଉ ପିଲାଟି ଡିଜେ ତିଆରି କରିଥବ ତା ବନ୍ଧୁ ବାନ୍ଧବ ବଡାପା ପୁଅ ମାମୁଁ ପୁଅ ସମସ୍ତଙ୍କ ନାଁ ବାହାରିବ। ଇଏ ଡାମେରା ରବିରେ ଡିଜେ ଗୌରା, ଡିଜେ ଡିଜେ ପ୍ରଶାନ୍ତ, ଡିଜେ ବୋପନା, ଡିଜେ ସନ୍ତୋଷ, ଡିଜେ ଲୁଲୁ, ଡିଜେ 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 ଚૌଦ ପୁରୁଷ ଡିଜେ, ସପ୍ତ ପୁରୁଷ ଡିଜେ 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 ଡିଜେ। ଆଜ୍ଞା ଆଜି ବାହାରିଛି ଡିଜେ, ପୁଣି ପରଦିନ ପଳେଇ ଆସିବ ଜେଜେ, ତ ଏ ଚାଲିଥିବ ଏମିତି। ତେଣୁ ଆଜ୍ଞା ଆପଣ ମାନେ ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟିଏ କଥା କହିବି, ସମସ୍ତେ ଜାଣିଥିବେ ଯେ ଆମର ଏଇ ଯାଜପୁର ମାଟି ବା ଆମର ଏଇ ବର୍ଡର ମାଟିରେ ବହୁତ ଲୋକ ଡିଫେନ୍ସରେ ଅଛନ୍ତି ଏବଂ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଛନ୍ତି, ଏଇଟା ସମସ୍ତେ ଜାଣିଥିବେ। ତ ସେଥିପାଇଁ
मोर मिलिटारी भाई मानक जो मैंने जाजपुर माटी जाइकी निज देश शहीद